କୁହାଯାଏ ମା ମରିଗଲା ପରେ ଯଦି ନିଜ ଝିଅକୁ ଡାକେ ସେ ଡାକ ପ୍ରେମ ନୁହେଁ ଭୟଙ୍କର ଅଭିଶାପ। ଆଜି ମୁଁ କହିବି ଗୋଟିଏ ରାଜାଙ୍କର ଏମିତି କାହାଣୀ ଯାହାଙ୍କର ରାଣୀ ମରିଥିଲେ କିନ୍ତୁ ତାଙ୍କର ଆତ୍ମା ଆଜି ବି ଜୀବିତ ଥିଲା। ଭାରତର ଏକ ପୁରୁଣା ରାଜ୍ୟରେ ଗୋଟିଏ ପ୍ରତାପୀ ରାଜା ଶାସନ କରୁଥିଲେ। ତାଙ୍କର ଦୁର୍ଗ ଥିଲା ବହୁତ ଉଚ୍ଚ, ଏକ ଶକ୍ତିଶାଳୀ ଦ୍ୱାର ଦ୍ୱାରା ନିର୍ମିତ। କିନ୍ତୁ ସେ ଦୁର୍ଗ ଭିତରେ ଥିଲା ଅଜଣା ନିରାପତ୍ତା, କାରଣ ରାଜାଙ୍କର ରାଣୀ ହଠାତ୍ ମୃତ୍ୟୁବରଣ କର। କୁହାଯାଏ ରାଣୀ ନିଜ କକ୍ଷରେ ଏକା ଏକା ପ୍ରାଣତ୍ୟାଗ କରିଥିଲେ, କିନ୍ତୁ ତାଙ୍କ ଆଖିରେ ଥିଲା ଭୟ। ମୃତ୍ୟୁ ପରେ ପ୍ରତି ରାତି ମହଲରେ ପାଉଁଜିର ଶବ୍ଦ ଶୁଭୁଥିଲା। ରାଜା ବୁଝିଗଲେ ଏହା ସାଧାରଣ ନୁହେଁ। ରାଜାଙ୍କର ଗୋଟିଏ ମାତ୍ର ଝିଅ ଥିଲା। ସେ ଥିଲା ବହୁତ ସୁନ୍ଦରୀ। ସେ ମା ଭଳି ଦେଖାଯାଉଥିଲା। ଦିନକୁ ଦିନ ସେ ରାତିରେ ଚିତ୍କାର କରୁଥିଲା, ମା ମୋତେ ଛାଡ଼ିଦିଅ। ରାଜାଙ୍କର ହୃଦୟ କମ୍ପି ଯାଉଥିଲା। ମହଲ ପାଖରେ ଗୋଟିଏ ଗରିବ ସାଧାରଣ ପୁଅଟିଏ ଆସି ଠିଆ ହୁଏ। ସେ ସାଧାରଣ ନୁହେଁ, ସେ ଆତ୍ମାମାନଙ୍କୁ ଦେଖିପାରୁଥିଲା। ସେ ରାଜାଙ୍କୁ କହିଲା, ମହାରାଜ, ଆପଣଙ୍କର ଝିଅ ବିପଦରେ ଅଛି। ରାଣୀର ଆତ୍ମା ତାଙ୍କୁ ନେଇଯିବାକୁ ଚାହୁଁଛି। ସେହି ରାତିରେ ଝିଅଟିର କକ୍ଷରେ ପୁଅଟି ରହିଲା। ହଠାତ୍ ସେହି ଘରର ସବୁତକ ଲାଇଟ୍ ଲିଭି ଯାଇଥିଲା, ଆଉ ରାଣୀଙ୍କ ଆତ୍ମା ଧଳା ଶାଢ଼ୀ ପିନ୍ଧି ଆଖିରେ ବହୁତ ସାରା ରାଗ ନେଇ ଠିଆ ହୋଇ କହିଲା, ଏଇ ମୋର ଝିଅ, ମୁଁ ତାକୁ ନେବାକୁ ଆସିଛି। ଗରିବ ପୁଅ ଜଣକ ମନ୍ତ୍ର ପାଠ କଲା ଏବଂ ସେହି ମନ୍ତ୍ର ପାଠରେ ରାଣୀର ଆତ୍ମା ଏବଂ ସେହି ପୁଅଟିର ଶକ୍ତି ଯୁଦ୍ଧ ଲାଗିଲେ। ଶେଷରେ ରାଣୀଙ୍କ ଆତ୍ମା ହାରିଯାଇ ଚିତ୍କାର କରି ସେଇ ରୁମ୍ରୁ ବାହାରକୁ ପଳାଇଲା। ସକାଳ ହେଲା। ଝିଅଟି ସୁରକ୍ଷିତ ଥାଏ, କିନ୍ତୁ ମହାରାଜ ଭାଙ୍ଗି ପଡ଼ିଥିଲେ, କାରଣ ସେ ଜାଣିନଥିଲେ କ'ଣ ହେଉଛି ସେହି ଘରେ। ଆଉ ଗୋଟିଏ କଥା ମଧ୍ୟ ମହାରାଜ ଜାଣିଥିଲେ, ରାଣୀଙ୍କର ଜୀବନ ଏମିତି ଯାଇନଥିଲା, ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ସେଇ ଆତ୍ମାଟି ରାଣୀଙ୍କର ଥିଲା, ଯାହା ତାଙ୍କ ଝିଅ ବଞ୍ଚାଇବାକୁ ସେଠାରେ ଥିଲା। ବେଳେ ବେଳେ ସବୁଠାରୁ ଭୟଙ୍କର ଆତ୍ମା ଶତ୍ରୁ ହୋଇନଥାଏ।